ସବୁଦିନ ଏମିତି ମୁଁ ଯାହା ବି କାମ କରୁଥାଏ ମୋ ପୁଅ ଏମିତି ଯଦି ଚେଇଁଥିବ ବହୁତ କାନ୍ଦେ, କାନ୍ଦୁଥିବ ମୁଁ ସେଇଥିରେ ରୋଷେଇ କରିବି, ଝାଡ଼ୁ ମାରେ, ଘରର ଯାହା ବି କାମ କରୁଥାଏ। ଶୋଇ ପଡ଼ିଥିଲେ ମୁଁ ସେଥିପାଇଁ ସବୁ ଜଲ୍ଦି ଜଲ୍ଦି କରିଦିଏ, ହେଲେ ଏବେ ସେ ଚାହିଁଛି ଶୋଇଲାନି। ଆଜି ସକାଳେ ମୋତେ ରୋଷେଇ ତ କରିବାକୁ ପଡ଼ିବ, ବେଶୀ ଖରା ହେଲେ ବି ବହୁତ ଗରମ ହେଉଛି, ରୋଷେଇ କରିହେବନି। ସେଥିପାଇଁ ତାକୁ ଶୋଇ ଦେଇକି ରୋଷେଇ ତାକୁ ଗୋଟେ ବିସ୍କୁଟ୍ ଦେଇଥିଲି ଧରିକି ଖାଇବ, ହେଲେ ସେ ଟିକେ ଭଲସେ ଧରିକି ଖାଇ ଶିଖିନି ନା, ସେଥିପାଇଁ ସେ ଏମିତି ପଡ଼ିକି କାନ୍ଦୁଛି, ବିସ୍କୁଟ୍ ଖସିଗଲେ କାନ୍ଦୁଛି। ଏମିତି ବେଶୀ କଷ୍ଟ ଲାଗେ, ଛୁଆଟା କାନ୍ଦୁଥିବ ମୁଁ କେମିତି ସବୁ କାମ କରିବି, ତଥାପି ତାକୁ ଧରିକି ସବୁ କାମ କରେ। ଆଉ ବେଶୀ ତ କଷ୍ଟ ଲାଗେ ଯଦି ଘରେ ସମସ୍ତେ ଥାଆନ୍ତି, ଥାଇକି ବି ଆମେ ଏମିତି ଏକୁଟିଆ ରହିବାକୁ ପଡ଼େ। ଆଉ ୟାଠୁ ବଡ଼ କଷ୍ଟ କିଛି ନଥାଏ। ତ ଯାଉଛି ଜାଡୁଲକୁ ଶୋଇଦେବି ଏବେ। ଆଉ ଚାଲ ଶୋଇ, ତମେ ଶୋଇବ, ମୁଁ ଗାଧିବି, ଠାକୁର ପୂଜା କହିବି। ଏଠି କାଁ ଯାଉଛି ଶୋଇ ହେଲା, ଘର ଆଇଲନି କାଁ କହିଲା ରେ।